ନମସ୍କାର। ଆଜି ଏହି ମର୍ମରେ ସାମାଜିକ ଗଣମାଧ୍ୟମରେ ମୁଁ ଏକ ତଥ୍ୟ ରଖିବା ପାଇଁ ଚାହୁଁଛି। ଆପଣମାନେ ଜାଣିଥିବେ, ଗତ ଶୁକ୍ରବାର ଦିନ ଗଡ଼ରମିତ ପଞ୍ଚାୟତର କିଛି ବେଆଇନ ଘରକୁ ଭଙ୍ଗା ଯାଇଥିଲା। ଗୋଚର ଜମି ଉପରେ ଏବଂ ସରକାରୀ ଜମି ଉପରେ ଥିଲା ବୋଲି ଯାହା ପ୍ରଶାସନ କୁହେ, ତହସିଲଦାର କୁହନ୍ତି। ଶୁକ୍ରବାର ଦିନ ଭଙ୍ଗା ଯାଇଥିଲା ପାଖାପାଖି 7ଟି ଏବଂ ରେଷ୍ଟ ଘରକୁ ସୋମବାର ଦିନ ଭଙ୍ଗା ଯାଇଥିଲା। ଏଠି ମୁଁ କହି ରଖିବାକୁ ଚାହେଁ, ଗତକାଲି ଯୋଉ ଜାଗାକୁ ଆମେ ଅନୁଧ୍ୟାନ କରିଥିଲୁ, ଯାଇଥିଲୁ, ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ, ଲୋକଙ୍କ ସମସ୍ୟା ବିଷୟରେ ପଚାରି ବୁଝିଥିଲୁ, ତଥ୍ୟ ନେଇଥିଲୁ, ସେ ବିଷୟରେ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ମିଡିଆ, ପ୍ରିଣ୍ଟ ମିଡିଆ, web ଚ୍ୟାନେଲରେ ଆପଣମାନେ ମୋର ବକ୍ତବ୍ୟ, ସ୍ପଷ୍ଟ ବକ୍ତବ୍ୟକୁ ଆପଣମାନେ ଦେଖିଥିବେ। ମୁଁ ଏଠି କହି ରଖିବାକୁ ଚାହୁଁଛି, ଗତକାଲି ମହାକାଳପଡ଼ାର ପୂର୍ବତନ ବିଧାୟକ, ରାଜ୍ୟର ପୂର୍ବତନ ମନ୍ତ୍ରୀ, ଯିଏ ଶକ୍ତି ଭଳି ବିଭାଗ ପାଇଥିଲେ, ସ୍ୱାସ୍ଥ୍ୟ ଭଳି ପାଇଥିଲେ, ସୂଚନା ଲୋକସମ୍ପର୍କ ପାଇଥିଲେ, ଉଚ୍ଚଶିକ୍ଷା ବିଭାଗ ପାଇଥିଲେ, ବହୁତ ବିଭାଗ ସେ ପାଇଥିଲେ, ସିଭିଲ ସପ୍ଲାଏ ମଧ୍ୟ ପାଇଥିଲେ, ଖାଉଟି କଲ୍ୟାଣ ବି ପାଇଥିଲେ। ସେ କାଲି ଯାଇଥିଲେ ସେଠିକି, ଗ୍ରାଉଣ୍ଡ ଜିରୋକୁ ଯାଇଥିଲେ। ଯିଏ 15 ବର୍ଷ ଧରିକିରି ମହାକାଳପଡ଼ା ରାଜନୀତିରେ ଦବଦବା ଦେଖେଇଥିଲେ, କେବଳ ମହାକାଳପଡ଼ା ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲାରେ ତାଙ୍କର ଦବଦବା ଥିଲା, ସାରା ରାଜ୍ୟରେ ମଧ୍ୟ ସେ ଏକ ପ୍ରଭାବଶାଳୀ ମନ୍ତ୍ରୀ ଥିଲେ। ମନ୍ତ୍ରୀ ପୂର୍ବରୁ ଯେତେବେଳେ ମଧ୍ୟ ଏମଏଲଏ ଥିଲେ, ଯେତେବେଳେ ପ୍ୟାରୀବାବୁ ଥିଲେ, ପୂର୍ବତନ ମନ୍ତ୍ରୀ ଓ ପୂର୍ବତନ ବିଧାୟକ, କ୍ଷମତା ଅଳିନ୍ଦରେ ଅତ୍ୟନ୍ତ ଶକ୍ତିଶାଳୀ ଥିଲେ। ପରବର୍ତ୍ତୀ ସମୟରେ ପ୍ୟାରୀବାବୁଙ୍କ ଆବର୍ତ୍ତମାନରେ ସେ ମଧ୍ୟ ନବୀନ ବାବୁଙ୍କ ଅଫିସ ସହିତ ଅତ୍ୟନ୍ତ ଘନିଷ୍ଠ ଥିଲେ। ଏ କଥା କହି ରଖିବାର ମୋର ମର୍ମ ହେଉଛି, କାଲି ଯୋଉ ଜାଗାକୁ ଯାଇଥିଲେ, ସିଏ ଚାହିଁଥିଲେ ସେମାନଙ୍କୁ 4 ଡିସିମିଲି ଘର ଢିଅ ଦେଇପାରିଥାନ୍ତେ ଏବଂ ସ୍ଥାୟୀ ପଟ୍ଟାର ବ୍ୟବସ୍ଥା କରିପାରିଥାନ୍ତେ। ପ୍ରାଚୁର୍ଯ୍ୟ କ୍ଷମତା ଭିତରେ ସେ ଥିଲେ, ଶକ୍ତିଶାଳୀ ଥିଲେ। ତାଙ୍କ ବିନା କେନ୍ଦ୍ରାପଡ଼ା ଜିଲ୍ଲାରେ ପତ୍ର ହଲେନି। ତାଙ୍କର କଲେକ୍ଟର ଥିଲେ, ତାଙ୍କର ଏସପି ଥିଲେ, ତାଙ୍କର ତହସିଲଦାର ଥିଲେ, ରେଭିନ୍ୟୁ ସେକ୍ରେଟାରୀଙ୍କୁ ସେ ପ୍ରଭାବିତ କରିପାରିଥାନ୍ତେ, ରେଭିନ୍ୟୁ ମିନିଷ୍ଟରଙ୍କୁ ପ୍ରଭାବିତ କରିପାରିଥାନ୍ତେ। କିନ୍ତୁ ସେତେବେଳେ 15 ବର୍ଷ ଭିତରେ କାହିଁକି ଛଳନା କଲେ? କାହିଁକି 19 ପରିବାରକୁ ଆଜି ତଳିତଳାନ୍ତ କରିବା ପାଇଁ ସୁଚିନ୍ତିତ ବନ୍ଦୋବସ୍ତ କରିକି ଯାଇଥିଲେ? ସେମାନଙ୍କୁ ସ୍ଥାୟୀ ପଟ୍ଟା ମିଳିଲାନି, ସ୍ଥାୟୀ ଜାଗା ଖଣ୍ଡେ ମିଳିଲାନି। କିନ୍ତୁ ମୁଁ ଶୁଣୁଛି, ସେ ସ୍ଥାୟୀ ଜାଗା ନ ମିଳିବା ସତ୍ତ୍ୱେ ମଧ୍ୟ କିଛି ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଥିଲା। ଇଏ ତ ଆଉ ଗୋଟେ ଭ୍ରମ ସୃଷ୍ଟି କରିଛି। ବିଗତ ଦିନରେ ସେ ଲୋକମାନଙ୍କ ସହିତ ଚଞ୍ଚକତା କଲେ, ଛଳନା କଲେ, ପ୍ରତାରଣା କଲେ। ଗତକାଲି ଯାଇକରି କୁମ୍ଭୀର କାନ୍ଦଣା କାନ୍ଦିଲେ। ପ୍ରଶାସନ ଏଇଟା କରିବା କଥା ନୁହେଁ, ପ୍ରଶାସନ ସେଇଟା କରିବା କଥା। ଆପଣ କୁଆଡେ ଯାଇଥିଲେ? ଆପଣ ତ 15 ବର୍ଷ ସତ୍ତାରେ ଥିଲେ। ଏବେକା ବିଧାୟକ ତ କଳା ପାହାଡ଼, ଯିଏ ଭାଙ୍ଗିକିରି ଖଣ୍ଡ ଖଣ୍ଡ କରିଦେଲେ। କିନ୍ତୁ ଆପଣମାନେ ଚାହିଁଥିଲେ ସେମାନଙ୍କୁ ତ ରଖିପାରିଥାନ୍ତେ ନା? ଆପଣ ସତ୍ତାରେ 15 ବର୍ଷ ରହିଲେ, ବାବୁ ଜଣକ 15 ମାସ ସତ୍ତାରେ ରହିଲେ। ଇଏ ଲୋକମାନଙ୍କୁ ଯୋଉ ନିର୍ଯାତନା ଭୋଗିଲେ, ଆପଣ କଣ ଦାୟୀ ନୁହନ୍ତି? ଆପଣ କଣ ସେମାନଙ୍କ ସହିତ ବିଶ୍ୱାସଘାତକତା କରିନାହାନ୍ତି? ଯୋଉ ବାବୁ ଜଣକ ଭାଙ୍ଗିବାରେ ମୁଖ୍ୟ ପୃଷ୍ଠପୋଷକ ଦାୟିତ୍ୱ ନେଇଛନ୍ତି, 22 ମସିହାରେ ତ ଆପଣ ତା ମୁଣ୍ଡରେ ହାତ ରଖିଥିଲେ। ସେ ବାବୁ ଜଣଙ୍କୁ ତ ଆପଣ ସଭ୍ୟା କରିଥିଲେ ସେଠି, ସଭ୍ୟ, ତାଙ୍କ ସ୍ତ୍ରୀ ସଭ୍ୟା, ସିଏ ଥିଲେ ଡିଫ୍ୟାକ୍ଟୋ ଓନର। ପ୍ରକୃତ କ୍ଷମତାର ଉତ୍ତରାଧିକାରୀ ସିଏ ଥିଲେ। ଆପଣ ତାଙ୍କୁ ବାଛିଥିଲେ। ଯୋଉ ପଞ୍ଚାୟତରେ ସେ ଥିଲେ, ଆଗେ ଦାଉ ସାଧିଲେ ସେଇ ପଞ୍ଚାୟତ ଉପରେ। ମୋର ଏଇ ମର୍ମରେ କହିବା କଥା ହେଉଛି, ବିଗତ ଦିନରେ ଯେ ମନ୍ତ୍ରୀ କି ଏମଏଲଏ ଥିଲେ ଆମ ମହାକାଳପଡ଼ାରୁ, ସିଏ ବି 50% ଦାୟୀ। ଏବେକା ବିଧାୟକ ହେଉଛନ୍ତି 50% ଦାୟୀ। ଦୁଇ ଜଣଙ୍କ ରାସ୍ତା ସମାନ, ଗୋଟିଏ ରାସ୍ତା ସେମାନେ ଚାଲିଛନ୍ତି। କେମିତି ମହାକାଳପଡ଼ା ଲୋକଙ୍କୁ ରାଜରାସ୍ତାରେ ଆଣିକିରି ହଇରାଣ କରିବେ। ତେଣୁ ଏ ମର୍ମରେ ମୁଁ ମହାକାଳପଡ଼ାବାସୀଙ୍କୁ କହୁଛି, ବିଚାର କରନ୍ତୁ। ଇଏ ତଥ୍ୟ ଯୁକ୍ତିସଙ୍ଗତ କି ନାହିଁ, ବିଚାର କରିକିରି ଆପଣ ଆପଣଙ୍କ ସ୍ପଷ୍ଟ ମତାମତ ଦେବେ। ନମସ୍କାର।